ଯଦି ଗଛ ଲଗେଇଦେଲେ ହେବ ନାହିଁ, ଗଛର ଫଳପ୍ରଦ ସେ ପୁରା ଦାୟିତ୍ୱ ନେଇଛନ୍ତି। ଅନେକ ଉଦାହରଣ ବରହମପୁର ସହରରେ, ବରହମପୁର ବାହାରେ ଅଛନ୍ତି ଆମର ପୂର୍ବତନ ଏବଂ ଆମର ବର୍ତ୍ତମାନ ବର୍ତ୍ତମାନ ସଭାପତି ମାଟିରେ ଆଜି ଏଇ ସାହିରେ ଦେଖିବେ। ଗଞ୍ଜାମର ଗଞ୍ଜାମ ଯେଉଁ ବାଡ଼ିନାଟ ଅଛି ଆପଣ ଜାଣିଥିବେ, ଏବଂ ଏଠାରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ କ୍ଷେତ୍ରରେ ତୁଳନା କରିହେବ ନାହିଁ। କୌଣସି କ୍ଷେତ୍ରରେ ବିଭିନ୍ନ ପ୍ରକାର ଭିତରେ ପଶିଲେ ତିନି ଥରରୁ ଛାଡ଼ି ପାରିବ ନାହିଁ। ଏବଂ ତା ଭିତରେ ଯେଉଁମାନେ କଳାକାରଙ୍କୁ ଯେଉଁମାନେ କଳାକାର ପସନ୍ଦ କରିବା ପାଇଁ କଳାକାରଙ୍କର ଯେଉଁ